ଆଗାମୀ ନିର୍ବାଚନରେ ବିଜେପି ଓଡ଼ିଶାର କ୍ଷମତା ଦଖଲ କରିବ ବୋଲି ନିକଟରେ ଘୋଷଣା କରିଥିଲା ବେଳେ ବାଲେଶ୍ୱର ତିର୍ତ୍ତୋଲ ବିଧାନସଭା ପାଇଁ ହେବାକୁ ଯାଉଥିବା ଉପନିର୍ବାଚନ ଏହି ଦଳ ପାଇଁ ଏସିଡି ଟେଷ୍ଟ ହେବ ବୋଲି ରାଜନୈତିକ ପର୍ଯ୍ୟବେକ୍ଷକମାନେ ମତବ୍ୟକ୍ତ କରୁଛନ୍ତି। ବାଲେଶ୍ୱର ଲୋକସଭା ଆସନ ବିଜେପି ଅକ୍ତିଆର କରିଛି। ଏଠାରୁ ଜିଣି ବିଜେପି ନେତା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବେ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି। ବାଲେଶ୍ୱର ସଦର ବିଧାନସଭା ଆସନ ଗତ ନିର୍ବାଚନରେ ବିଜେପି ଛଡ଼ାଇ ନେଇଥିଲା। ଦଳ ପ୍ରାର୍ଥୀ ମଦନ ଦତ୍ତ ଏଠାରୁ ବିଧାୟକ ଭାବେ ଜିଣିଥିଲେ। ନିକଟରେ ବିଧାୟକ ଶ୍ରୀ ଦତ୍ତଙ୍କ ଦେହାନ୍ତ ହୋଇଯିବାରୁ ବାଲେଶ୍ୱର ବିଧାନସଭା ଆସନ ଲାଗି ଉପନିର୍ବାଚନ ହେବାକୁ ଯାଉଛି। ତିର୍ତ୍ତୋଲ ବିଧାନସଭା ଆସନଟି ବିଜେଡି କବ୍ଜାରେ ଥିଲା। ଜଗତସିଂହପୁର ବିଜେଡି ସଭାପତି ତଥା ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସ ଗତ ନିର୍ବାଚନ ତିର୍ତ୍ତୋଲରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ବିଷ୍ଣୁଙ୍କ ପାରମ୍ପରିକ ସଂରକ୍ଷିତ ଆସନ ଜଗତସିଂହପୁର ଅଣସଂରକ୍ଷିତ ଘୋଷିତ ହେବା ପରେ ବିଷ୍ଣୁ ସେଠାରୁ 2014ରୁ ହାରିଥିଲେ। ତେବେ 2019 ତିର୍ତ୍ତୋଲ ସଂରକ୍ଷିତ ଆସନରୁ ବିଜେଡି ପ୍ରାର୍ଥୀ ଭାବେ ସେ ବିଜୟ ଲାଭ କରିଥିଲେ। ତିର୍ତ୍ତୋଲ ଆସନ ପୁଣି ବିଜେଡି ନିଜ କବ୍ଜାରେ ରଖିବ ବୋଲି କହିବା ଦୃଢ଼ ନିଶ୍ଚିତ ଥିବାବେଳେ ଆଗାମୀ ଓଡ଼ିଶାର ଆସନ ଗାଦି ଦଖଲ କରିବ ବୋଲି ବିଜେପି ଦମ୍ଭୋକ୍ତି ପ୍ରକାଶ କରିଥିବା ଦୃଷ୍ଟିରୁ ତିର୍ତ୍ତୋଲ ବିଧାନସଭା ନିର୍ବାଚନ ଏହି ଦଳ ପାଇଁ ଏସିଡି ଟେଷ୍ଟ ହେବାକୁ ଯାଉଛି।